ସଚଟପଣିଆ ସତତା ମୁଁ କେତେ ବଡ଼ ଉପହାର ଦେଇପାରେ। ଏମିତି ଗୋଟିଏ କାହାଣୀ କାଠୁରିଆର, ଯାହାର ସଚଟପଣିଆ ନଦୀ ଦେବୀକି ମଧ୍ୟ ପ୍ରସନ୍ନ କରିଦେଲା। କାହାଣୀଟି ବହୁତ ଦିନର କଥା। ଗୋଟିଏ ଗାଁରେ ଗୋଟିଏ କାଠୁରିଆ ରହୁଥିଲା। ସେ ସବୁଦିନ ଜଙ୍ଗଲକୁ ଯାଏ, ସେଠାରେ କାଠ କାଟି ପାଖରେ ଥିବା ଗୋଟିଏ ବଜାରରେ ବିକ୍ରି କରେ, ଆଉ ସେଥିରୁ ଯାହା ରୋଜଗାର କରେ ସେଥିରେ ନିଜର ପରିବାରର ଭରଣ ପୋଷଣ କରେ। ଗୋଟିଏ ଦିନ ସେ ନଦୀ କୂଳରେ କାଠ କାଟୁଥିଲା। ହଠାତ୍ କୁରାଢ଼ୀଟି ତା ହାତରୁ ଖସି ଗଭୀର ନଦୀରେ ପଡ଼ିଗଲା। କାଠୁରିଆ ଦେଖିଲା ଏ ଗଭୀର ନଦୀରୁ କୁରାଢ଼ୀ ମିଳିବା ବହୁତ ଅସମ୍ଭବ। ତାପରେ ସେ ନଦୀ କୂଳରେ ମନ ଦୁଃଖରେ ବସି କାନ୍ଦିବାକୁ ଲାଗିଲା। ଏମିତି ବହୁତ ସମୟ କାନ୍ଦିବା ପରେ ହଠାତ୍ ଜଳଦେବୀ ପ୍ରକଟ ହେଲେ ଆଉ କାଠୁରିଆକୁ ପଚାରିଲେ, ହେ କାଠୁରିଆ, ତମେ କାହିଁ କାନ୍ଦୁଛ? କାଠୁରିଆ ଉତ୍ତର ଦେଲା, ହେ ମାତା, ମୋର କାଠ କଟା କୁରାଢ଼ୀଟି ଏଇ ନଦୀରେ ପଡ଼ିଯାଇଛି, ଯାହା ମୋ ପାଇଁ ସବୁ କିଛି ଥିଲା। ଏ କଥା ଶୁଣି ଜଳଦେବୀ ନଦୀରେ ହଠାତ୍ ବୁଡ଼ିଗଲେ। ଆଉ ଗୋଟିଏ ସୁନାର ଚମକଦାର ନୂଆ କୁରାଢ଼ୀ ଆଣିଲେ ଆଉ କାଠୁରିଆକୁ ପଚାରିଲେ, ହେ କାଠୁରିଆ, ଏଇଟା ତୁମ କୁରାଢ଼ୀ? କିନ୍ତୁ କାଠୁରିଆର ଉତ୍ତର ରହିଲା, ହେ ମାତା, ଏଇଟା ମୋର ନୁହେଁ। ଦେବୀ ପୁନଶ୍ଚ ପାଣିରେ ବୁଡ଼ିଲେ ଆଉ କିଛି ସମୟ ପରେ ଗୋଟିଏ ଚାନ୍ଦିର କୁରାଢ଼ୀ ଆଣିଲେ ଆଉ କହିଲେ, ଏଇଟା ନିଶ୍ଚିନ୍ତ ତୁମର ହେଇଥିବ। କାଠୁରିଆ ଉତ୍ତରରେ କହିଲା, ନା ମାତା, ଏଇଟା ବି ମୋର ନୁହେଁ। ମୋର ତ ଗୋଟିଏ ପୁରୁଣା କଳଙ୍କି ଲାଗିଥିବା ଲୁହାର କୁରାଢ଼ୀ। ଏଥର ଦେବୀ ମାତା ତାର ସେଇ ଲୁହା କୁରାଢ଼ୀ ନଦୀ ଭିତରୁ ଆଣିଦେଲେ। କିନ୍ତୁ ଦେବୀ ମାତା ସେଇ କାଠୁରିଆର ସାଧୁତା ଆଉ ସଚଟପଣାରେ ଏତେ ପ୍ରସନ୍ନ ହେଇଗଲେ ଯେ ତାକୁ ତିନୋଟି ଯାକ କୁରାଢ଼ୀ ଦେଇଦେଲେ। ଏହାକୁ ଦେଖି କାଠୁରିଆର ଆଖି ଖୁସିରେ ଭରିଗଲା। ତ ସାଙ୍ଗମାନେ, ମୋରାଲ ଅଫ ଦ ଷ୍ଟୋରି, ସାଧୁତା ଏବଂ ସଚଟପଣିଆ ହେଉଛି ଜୀବନର ସବୁଠାରୁ ବଡ଼ ସମ୍ପତ୍ତି। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।